ଘରକୁ ଘର ଆଖି ଧରା ସଂକ୍ରମଣ ବ୍ୟାପିବାରେ ଲାଗିଛି। ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଏହି ଆଖି ଧରା ସଂକ୍ରମଣ ବ୍ୟାପିବା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସ୍ଥିତି ଏପରି ଯେ ଯାହାକୁ ଦେଖିବ ତାର ନାଲି ଆଖି। ଏହି ଆଖି ଧରା ଏବେ କଟକ ଅଞ୍ଚଳର କୋକୁଆ ଭୟ ସୃଷ୍ଟି କରିଛି। ଏହି ଆଖି ଧରା ସଂକ୍ରମଣରେ ଛୋଟ ଛୁଆ ମଧ୍ୟ ସାମିଲ ହୋଇଥିବା ସୂଚନା ରହିଛି। ପ୍ରଥମେ ବିନ୍ଧା ଟଣା, ତାପରେ ଆଖିରୁ ପାଣି ବାହାରୁଛି, ଆଉ ରାତି ପାହିଲା ବେଳକୁ ଆଖି ଧରା ରୋଗ। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଆଖି ଧରା ରୋଗରେ ପୀଡ଼ିତ ହୋଇଛନ୍ତି। ହେଲେ କଟକରେ ଲୋକେ ଡାକ୍ତରଙ୍କ ବିନା ପରାମର୍ଶରେ ଆଖି ଡ୍ରପ୍ କିଣି ପକାଉଛନ୍ତି। ସେଥିପାଇଁ ଏବେ ଔଷଧ ଦୋକାନରେ ପ୍ରବଳ ଭିଡ଼ ଲାଗୁଛି। ଆଖି ଧରା ରୋଗ ଏବେ ବିଦ୍ୟାଳୟମାନଙ୍କରେ ଭୟଙ୍କର ବ୍ୟାପିବାରେ ଲାଗିଛି। ବିଶେଷ କରି କଟକରେ ଘରୋଇ ଓ ସରକାରୀ ସ୍କୁଲରେ ଏହି ରୋଗ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଆଖି ଧରା ରୋଗ ଯେଭଳି କଟକରେ ବ୍ୟାପିବାରେ ଲାଗିଛି, ସେଥିପାଇଁ ସତର୍କ ରହିବାକୁ କୁହାଯାଇଛି। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଜଣକୁ ଯଦି ହେବ ତାହେଲେ ସେ ସ୍ପ୍ରେଡ଼ ହେଇଯିବ, ଗୋଟେ ଫ୍ୟାମିଲିରେ ସ୍ପ୍ରେଡ଼ ହେଇଯିବ, ତ ସେଇଟା ଇନଫେକ୍ସନ୍ଟାରୁ ହୁଏ, ଭାଇରାଲ୍ ଇନଫେକ୍ସନ୍ ହୁଏ। ତାକୁ ପ୍ରଥମେ ଆପଣ ସେ ଜାଗାକୁ ଟଚ୍ କରିବେନି, ରଗଡ଼ିବେନି, ସେଇଟା ରେଡ଼୍ ହେଇଯିବ, ଫୁଲିଯିବ, ଆଖି ସ୍ୱେଲିଂ କରିବ, ହେଲା। ଦୁଇ ତିନି ଦିନ ସେଇଟା ତା'ର ସ୍ପ୍ରେଡ଼ ଟାଇମ୍ଟା, ତାପରେ ଆପଣ ତାକୁ ଡକ୍ଟରଙ୍କୁ ଦେଖେଇବେ। କିଛି ବିନା ପ୍ରେସ୍କ୍ରିପ୍ସନ୍ରେ, ବିନା ପରମିସନ୍ରେ କୌଣସି ଆଇ ଡ୍ରପ୍ ପକେଇବେ ନାହିଁ। ଆଖିରେ କୌଣସି ପ୍ରଶାସନ ସାମଗ୍ରୀ ନ ଲଗାଇବା, ଆଖି ଧରିଲେ ପରିଷ୍କାର କପଡ଼ାରେ ପୋଛିବା, ଆକ୍ରାନ୍ତ ବ୍ୟକ୍ତିଙ୍କ ଜିନିଷ ବ୍ୟବହାର ନ କରିବା, ଚଷମାକୁ ନିୟମିତ ସଫା ରଖିବାକୁ ପରାମର୍ଶ ଦିଆଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।